এটা ড্রেসিং টেবিল সস্তা লো প্রাইসର ଡ୍ରେସିଂ ଟେବୁଲ୍ ହେଲା ଟେବୁଲ୍ ଏଗୁଡ଼ାକ ଟେବୁଲ୍ ଆଲମିରା 3D ଆଲମିରା ଆପଣମାନେ ଦେଖନ୍ତୁ କେତେ ଡିଜାଇନର ଅଛି ସିଲ୍ ପୁରା ହେଇଛି ପ୍ୟାକିଂ ଏଇଟା ଦେଖ ହେଭି ଅଛି ଆଲମିରା ଅଛି ଡିଜାଇନ 4 ଡୋର ଏଗୁଡ଼ା ସବୁ 4 ଡୋର ମଡ଼େଲ 4 ଡୋରର ଦେଖ ତଳେ ବି ଅଛି ଉପରେ ବି ଅଛି ଏଇଟା ପ୍ଲେନ୍ ଆଉ ଏଇଟା ଦେଖ ମିରର ବାଲା ये भी मिरर वाला ଦେଖିଲ ଏଗୁଡ଼ାକ ଫିଟିଂ ଅଧା ହେଇଛି ଅଧା ହେଇନି ଦେଖନ୍ତୁ ଏଇଟା ହେଉଛି କଲର୍ ମେସିନ୍ ଏଇଟା ଲାଇନ୍ ତାର ଅଛି ଏଇପଟେ କଲର୍ ହେଇନା ପ୍ରିଣ୍ଟ ହେଇନା ବାହାରିବ ଏଇଟା ଶିବା କୁଲର୍ ये भी गोटे ड्रेसिंग टेबल आहरी अच्छे देखो जगह देख बाक्स अच्छे सब साइज बाक्स ड्रेसिंग टेबल एगुड़ा सब आलमारी